नमस्कार, जय जगन्नाथ। मैं प्रतीक सिंह, चीफ चैनल ऑफिसर, जी सार्थक। पहले तो मैं हार्दिक बधाइयाँ देना चाहता हूँ सुरेश कुमार पात्रो जी को, जो देखी बन नीति के बाद लक्ष्यपति में 1,00,000 कैश प्राइज जीता है। ये हमने 56 दिन का एक 56 डेज का एक कॉम्पिटिशन स्टार्ट किया था। डेली 6 विनर्स होते थे, जो जो जिनको 1,000 रुपये का पुरस्कार मिलता था और एक जो बम्पर प्राइज है जो है 1,00,000 रुपए का है। तो कंग्रेचुलेशन टू मिस्टर पात्रो फॉर विनिंग इट एंड विशिंग हिम ऑल द बेस्ट फॉर हिज फ्यूचर अटेम्प्ट्स एज वेल। थैंक यू। फिर से देखते हैं हम लोग, कभी होगा तो हम लोग कॉन्टेस्ट करते ही रहते हैं, तो हम लोग कोशिश करेंगे कि और भी कॉन्टेस्ट लाएं, बार बार लाएं और दर्शकों के साथ हम एंगेजमेंट बना के रखें। ଆମର ସିରିଏଲ ଦେଖିଲେ ଲକ୍ଷ୍ୟ ବଦଳିଲେ ଆଗକୁ ରହିବ, ଯଦି ସେମାନଙ୍କ ପ୍ରୋଗ୍ରାମ ଆସିବ ଆପଣ ଲକ୍ଷ୍ୟ ଟଙ୍କା କ'ଣ କରିବେ ଆପଣ? ସୁରେଶ କୁମାର ପାତ୍ର, ମାଣିଆମନ୍ଦ, ବଡ଼ମ୍ବା କଟକରୁ ଆସିଛି। ଆଉ ଆଜି ଦେଖିବା ନୀତି ଲକ୍ଷ୍ୟପତି କଣ୍ଟେଷ୍ଟର ମେଗା ୱିନର ହୋଇଛି ଆଉ ବହୁତ ଖୁସି ଲାଗୁଛି। ଲକ୍ଷ୍ୟପତି କଣ୍ଟେଷ୍ଟ ୱିନର ଆଉ ସବୁଦିନ ଜି ସାର୍ଥକରେ ଗୋଟେ ଗୋଟେ କ୍ୱେଶ୍ଚିନ୍ ପଚାରୁଥିଲା, କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ମିସ୍ କଲ୍ ମାଧ୍ୟମରେ ଦେବାକୁ ପଡ଼ୁଥିଲା, ମୁଁ ଦେଇଥିଲି। ଆଉ କେବେ ଭାବିନଥିଲି ଯେ ୱିନର ହେବି ବୋଲି, ଯାହା ହଉ ଭଗବାନଙ୍କର କୃପା ଲକ୍ଷ୍ୟପତି ହୋଇଗଲି, ବହୁତ ଖୁସି ଲାଗୁଛି। ଆଉ ସମସ୍ତଙ୍କୁ ମୋର ଅନୁରୋଧ, ଆଗାମୀ ଦିନରେ ବି ଯଦି କେବେ ଜି ସାର୍ଥକରେ କଣ୍ଟେଷ୍ଟ ଆସେ, ଜି ସାର୍ଥକ ସିରିଏଲ୍ ଦେଖିବେ, ଆପଣମାନେ ବି କୌଣସି ପଇସା ଖର୍ଚ୍ଚ କରିବାକୁ ଆପଣଙ୍କୁ ପଡ଼ିବନି, ବାସ୍ ଗୋଟିଏ ମିସ୍ କଲ୍ ମାରିବେ, ନିଶ୍ଚୟ ଆପଣ ଲକ୍ଷ୍ୟପତି ବି ହୋଇପାରିବେ। ଏଇଟା ଟିକେ ପ୍ରତ୍ୟେକ ସିରିଏଲ୍ରେ ସେ ପଚାରୁଥିଲେ, ପ୍ରତ୍ୟେକ ସିରିଏଲ୍ ମାନେ ଯେତେ ସିରିଏଲ୍ ରହୁଛି ପ୍ରତି ସିରିଏଲ୍ରେ ଗୋଟେ ଗୋଟେ କ୍ୱେଶ୍ଚିନ୍ ଆସେ, ଆଉ ଅତି ସରଳ ପ୍ରଶ୍ନ ବି ଆସେ, ଯାହାର ଆନ୍ସର୍ ଦେଲେ ଆପଣମାନେ ଜିତିପାରିବେ ଆଉ।